ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଜି ମୁଇଁ ନା ଆପଣମାନଙ୍କୁ ରେସିପି ଦେଖେଇ ନା ପାରେ, ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଜାଗାକେ ବୁଲେଇ ନେମି, ଆରୁ ଚାଲୁନ୍ ଜିମା ବୁଲି ଏବେକା। ଆସିଗଲି ନ ଏଇଟା ଆମର ଖଲାକେ, ଆରୁ ଦେଖିପାରୁଥିବେ କେନ୍ତା କୁକୁଡ଼ାରେ ଏଇଟା ଅଛେ, ବୋଲେ ଆମର ଫାର୍ମ ଅଛେ, ସେଥିର ଲାଗି କୁକୁଡ଼ାମାନେ ବହୁତଟେ ଅଛନ୍। ଆଉ ଇ କୁକୁଡ଼ା ନା ଏଇଟା ସେ ଛତିଶଗଡ଼ରୁ ଆଣିଲାଟା, ଆମର ଘରେ ଜଣେ କାମ କରିଥିଲେ ସେ ଆଣି ଦେଇଥିଲେ। ଏଇ କୁକୁଡ଼ା ବହୁତ ସୁନ୍ଦର ଦିଶି, କଲରିଂ କଲରିଂ ହେଇଛେ ତାର ଦିଏ ନା, ଏଥିର ଲାଗି ବହୁତ ବଢ଼ିଆ ଦିଶି। ଆର୍ ଆଜି ମୁଇଁ ଆପଣମାନଙ୍କୁ ନା ମାନେ ରେସିପି କାଁ ହେଲେ ଦେଖେଇନି ପାରିଲି କହିମି, ଆଜି ଆମର ଇନର ଜଣେ ଖରାପ ହେଇଯାଇଛନ୍, ସେଥିର ଲାଗି ମୁଇଁ କିଛି ରେସିପି ନେଇ ବନେଇ ପାରିଲି। ଆଉ ଇଟା ନା ସୀତା ବଢ଼ଲ ଗଜେ, ଯେନ୍ଟାକି ଇ ସୀତା ବଢ଼ଲ ନା ପାଚିଛେ ଗୁଟେ, ଏଟା ମୁଇଁ ଯେନ୍ଟା ଦେଖଉଛେ ଇହା ଦେଖା ଆପଣମାନଙ୍କୁ, ଇଟା ପାଚିଛେ, ମୁଇଁ ଘରକେ ଗଲାବେଳେ ଇଟା ନେଇକିରି ଯିମି। ଆଉ ଇ ଆମର ଖଲାଟା ନା ପାଖେ ନେନ, ଟିକେ ଦୂରିଆ ପଡ଼୍ସି ଘରନୁ, ଇନୁ ଗଲା ପରେ ଫିର୍ ମୁଇଁ ଗଧାପଦା ବି କର୍ମି, ଗଧାପଦା ନୁଏ କରେ ତେଲା ଯେ କିଏ ମରିମୁରା ଯାଇଥିଲେ ନା ଏନ୍ତା ପହେଲା ବି ନେ ଗାଧି ଚଲେ, ସେ ଜାତିର ଲୋକ ଆସିକିରି କାଁ କାଣା କରସନ୍ ତାପରେ ଯାଇକିରି ଗଧା ଗୁଧି କରସନ୍ ଜାଣିଥିବେ ଏଇଟା ହଉଛି। ଆଉ ଏ ସାଇଡ଼୍ରେ ନା ଏଇଟା ଆମର ଫାର୍ମ ଅଛେ, ଆରୁ ଘର ବି ଅଛେ, ଯେନ୍ଠାନେ କି ଧାନ ଦୁନା ବି ରଖାହେସି, ଆଉ ଇ ଟ୍ରାକ୍ଟର ଗାଡ଼ିମାନଙ୍କର ସାମାନ ବି ରଖାହେସି, ଏଇଟା ଅଛେ। ମୁଇଁ ଆଉ ଦିନେ ଆପଣମାନଙ୍କୁ ମୁଇଁ ପୁରା ଫାର୍ମ ଦେଖେଇଦେମି, କୁକୁଡ଼ା ଫାର୍ମ, କାଣା କି ଲୋକମାନେ ବହୁତଟେ ଅଛନ୍, ସେଥିର ଲାଗି ମୁଁ ନେଇ ଦେଖେଇପାରିଲି। ଆଉ ଏଇଟା ଯେନ୍ ଜାଗାରେ ମୁଁ ଇହା ଦେଖା ଠିଆ ହେଇଛେ ନା, ଏଇଟା ହେଉଛି ଆମର ମାଛ ଚାଷ କଲାଟାଏ, ଜାଁଲା ଚାଷର ଏଇଟା ଦେଖଉଛେ, ଏଇଟା ଦେଖିପାରୁଥିବେ ଦାନା ଝିଟି ଦେଲା ପରେ ନା କେନ ପୁରା ସବୁ ମାଛମାନେ ପଲେଇ ଆସିଲେ। ଏଇଟା ବେଶୀ ବଡ଼ ମାଛ ନୁହେଁ, ଏଇଟା ଜାଁଲା ମାଛ ଆଏ, ଯେନ୍ଟାକି ଛୋଟ ଛୋଟଟା ଆମେ ମାନେ ବିକ୍ସୁଁ, ପୁରା ଛୋଟଟା ଆନ୍ସୁଁ, ଟିକେ ବଡ଼ ହେଲା ପରେ ସେଟାକେ ବିକ୍ରି ବିକା ଯାଏସି, ଯେନ୍ଟାକି ଆସନ୍ କଷ୍ଟମର ମାନେ ନେଇକି ଯାଏସନ୍ ନ। ଆଉ ଏଇଟା ଆମର ଜାଗାରେ ନ କରା ହେଇଛି, ଆମେ ନିଜେ କରିଛୁଁ ସବୁ, ଦୁଇଟା ଟ୍ୟାଙ୍କ ଅଛେ, ଆଉ ବଢ଼ିଆ ଲାଗ୍ସି ପୁରା ଏଇଟା ଦେଖ୍ବାର୍କେ, ମାଛ ମାନେ ଏନ୍ତା ଚରୁଥିସନ୍ ନା, ଦାନା ଦେଲେ ପୁରା ପଲେଇ ଆସନ୍, ବୋଟେ ଖାଏସନ୍, ମସ୍ତ ଲାଗ୍ସି ଦେଖିପାରୁଥିବେ। ଏଇଟା ସବୁ ନା ସେ କାଣା କହେସନ୍ କି କେ ମାଛ କହେସନ୍ ଯେ ମୁଇଁ ନେ ଜାନି, ଲାଲ ଦିଶନ୍ ଯେନ୍ ନା କେଁ ମାଛ ଗୁଟେ, ଏଇଟା ଯେ ମୁଇଁ ପଚାରିକିରି କହେମି ଆପଣମାନଙ୍କୁ କେଁ ମାଛ ଏଇଟା ଯେ, ଆର୍ ଜାଣିଛନ୍ ବେଲେ ବି ଆପଣମାନେ କହିବେ। ଆରୁ ଇଆଡ଼େ ଆମର ଏଇଟା ଦେଖିପାରୁଥିବେ କେନ୍ତା ପୁରା ଶାଗୁଆ ଦିଶୁଛେ, କେତେ ସୁନ୍ଦର ଦିଶୁଛେ, ଇ ଟାଇମ୍ଟା ନା ବଢ଼ିଆ ଦିଶୁଛି, ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛି, ପଲ୍ହାମାନେ ହି ଦିଶି ନା ଏଥିର ଲାଗି। ଆଉ ଏଇଟା ଆମର ନଡ଼ିଆ ଗଛ ଏ, ତିନ ଚାରିଟା ନଡ଼ିଆ ଗଛ ଅଛେ, ଆଉ ଆର ସାଇଡ଼୍ରେ ବି ଗୋଟେ ଟ୍ୟାଙ୍କ ଅଛେ ଦେଖିପାରୁଥିବେ, ଦୁଇ ଆଡ଼େ ଗୋଟେ ଗୋଟେ ଟ୍ୟାଙ୍କ ଅଛେ। ଆରୁ ଦାନା ଝିଟୁଥିଲି ମୋର ବାପା ବେଲେ, ବାପା ବେଲେ ଶ୍ୱଶୁର, ମୋର ଶ୍ୱଶୁର ଦାନା ଝିଟୁଥିଲି, ଆର୍ ମୁଇଁ ସୁଟିଂ କରୁଥିଲି, ଏଇଟା ଦେଖିପାରୁଥିବେ ପୁରା ବହୁତଟେ ମାଛ ଆସିକିରି ଖାଉଥିଲି, ମସ୍ତ ଲାଗୁଥିଲା ଦେଖ୍ବାର୍କେ, ସେଥିର ଲାଗି ମୁଇଁ ବେଶୀ ଟାଇମ୍ ସୁଟିଂ କରିଦେଇଛେ ଦେଖିପାରୁଥିବେ। ଏଇ ମାଛ ନା ଟିକେ ବଡ଼ ହେଲା ପରେ ଯାଇକିରି ବିକା ହେସି, ଆରୁ ବେଶ ପୁରା ବଡ଼ ହେବାର ତକ ଆମେ ନା ରଖୁଁ, ଆମେ ଜାଁଲା ମାନେ ଜାଁଲା ଚାଷ କରିଛୁଁ, ସେଥିର ଲାଗି ବେଶୀ ବଡ଼ ହେଇଗଲେ ନା ବେଶୀ ଲାଭ ବି ନା ମିଲି, ଆର୍ ଜାଁଲା ବିକିଲେ ନା ପଟେକି ଏନ୍ତା ଦେଖି 10 ଟଙ୍କା 15 ଟଙ୍କା ପଟେକି ନେସନ୍, ଆରୁ ମାଛ ଯଦି କେଜି ହିସାବରେ ବିକିଲେ ତ କେତେ 150 ଟଙ୍କା କେତେ ହେନ୍ତା ଯାଏସି, ବେଲେ ଆମେ ଜାଁଲା ଏକା ବିକ୍ସୁଁ, ଦେଖିପାରୁଥିବେ କେତେ ପୁରା ଜାଁଲା ଅଛନ୍ ଯେ। ଏଇଟା ପୁରା ଛୋଟ ଛୋଟଟା ଛଡ଼ା ହେଇଥିଲା, ବର୍ଷା ମାସେ ଛଡ଼ା ହେଇଥିଲା, ଆଉ ହେଇଗଲାନ ପୁରା 6 ମାସ ବାଗିର, ଏଇଟା ଟିକେ ବଡ଼ ବଡ଼ ହେଲେ ନ ଇହା ଦେଖା। ବିଲାତି ରୁହି ଏ, ମୁଇଁ କ୍ୟା ମାଛ ବୋଲି ପାସରି ଦେଇଥିଲି, ଆଉ ଇଆଡ଼େ କଲ୍ଲା ଗଛ ବି ଜଗା ହେଇଛେ,
ଆରୁ କଲ୍ଲା ନେ ଫଲ୍ବାର୍, ଏକ୍ଚୁଆଲି ମାଟି ଭଲ୍ଟା ନେସେ, ସେଥିର ଲାଗି କଲ୍ଲା ମାନେ ଛୋଟ୍ ଛୋଟ୍ ହେଇକିରି ପାଚି ଯାଉଛେ। ଆଉ ଇଆଡ଼େ ମୁଇଁ କାଁ କାଁ ଗଛ୍ ଅଛେ ଆପଣମାନଙ୍କୁ ଦେଖେଇଦେମି। ସବୁଆଡ଼େ ପୁରା ମାଛ ମାନେ ଥିସନ୍ ନା, ମସ୍ତ ଲାଗୁଥିସି ଦେଖ୍ବାର୍କେ। ଦାନା ଝିଟୁଥିବ ଆଉ ଯେ ମାଛ ମାନେ ଆସିକିରି ଖାଉଥିବେ ଦେଖୁଥିବ ବୋଲେ ପୁରା ଟାଇମ୍ ପାସ୍ ହେଇଯାଏସି। ଆରୁ ଇଟା ମୁଇଁ ଫୁଲ୍ ଗଛ୍ ମାନେ ଜଗେଇଛେ, ଯେନ୍ଟାକି ହଜବେଣ୍ଡ ଜଗେଇଛନ୍ ବୋଲେ ତାହାକୁ ବହୁତ ଏକ୍ଚୁଆଲି ପରିଶ୍ରମ କରବାର୍କେ ପଡ଼ିଛି। ସବୁ ଗମଲା ମାନଙ୍କୁ କଲର୍ ନିଜେ କରିଛନ୍, କାହାକେ ବି ଏନ୍ତା କଲର୍ କରେଇ ନା କରନ୍, ଭଲ୍ସେ ନାଇଁ କରନ୍ ବୋଲି କହେସନ୍। ଆଉ ଇଆଡ଼ ସିଆଡ଼ କହିଦେବେ ବୋଲିକିନି ସେ ନିଜେ ସବୁ କଲର୍ କରିଛନ୍। ଆଉ ଇଟା ସୋ ଗଜ ମାନେ, ଇଟା ଗୋଟେ ସୋ ଗଜେ, ଆଉ ଆରଟା ବି ସୋ ଗଜେ। ଆର୍ ଗୁଲାପ ଗଜ ତ 6-7ଟା ଜଗା ହେଇଛେ। ଆଉ ଇଟା ସବୁ ନା ଫୁଲ୍ ଗଜ ମାନେ, ନୁହେଁ ଫୁଲ୍ ଫୁଟ୍ବାର୍ ତାଲି, ଗୁଟେ ଗଛ ଖାଲି ଫୁଲ୍ ଫୁଟିଛେ, ଏବେ ଏବେ ଜଗା ହେଇଛେ, ସେଥିର ଲାଗି ନା ଫୁଲ୍ ଫୁଟ୍ବାର୍ ତେନ୍। ଫୁଲ୍ ଫୁଟିଲେ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଆଉ ଇଟା ଗୋଟେ ସୋ ଗଜା, ଯେନ୍ଟାକି ଛିଁଲେ ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗ୍ସି, ମସ୍ତ ଲାଗ୍ସି। ଇଟା ବି ଗୁଲାପ ଗଜେ। ଆଉ ଇଟା କାଁ କେଁ କେଁ ଗଜେ ମୁଇଁ ନା ଜାନି, ଗୁଲାପ ଗଜ ମାନେ ଅଛେ, ଆଉ ରଜନୀଗନ୍ଧା ବି ଅଛେ ଏନ, ଦେଖିପାରୁଥିବେ। ଘାକେ ଟାଇମ୍ ପଲେଇ ଯାଏସି, ମସ୍ତ ଲାଗ୍ସି, ପୁରା ରହିବାର୍କେ ବି ଭଲ୍ ଲାଗ୍ସି। ହେଲେ ଇହାଦେ ଯେଇ ନା ହେବାର୍ ନ, ପୁରା ବହୁତ ଲୋକ୍ ମାନେ ସେନ ଥିସନ୍ ସେଥିର ଲାଗି। ଆର୍ ମୁଇଁ ଏବେ କା ପଲେଇ ଆସ୍ଲି ଘର୍କେ। ଇଟା ସେ ସୀତାପଡ଼ ହେଲା ଯେନ୍ଟା ମୁଇଁ ତୁଲିକିରି ଆଣିଥିଲି, ଗଧା ପଧା ମୁଇଁ ସାରି ଦେଲି ନ, ଏବେ କା ମୁଇଁ ବଡ଼ ହଲ୍କେ କାଟ୍ମି। ବାବୁ ଖାଏବା ଯେ ବସିଛେ କେନ୍ତା ଦେଖୁଥିବେ, ଜୁଗିଛି, ବାକି ନାଇଁ ଖାଏ କେବେ, ଖାଏମି ଖାଏମି କହେସି, ଆଉ ଯେନେ ଖାଏ ତାହାକେ ଭଲ୍ ନାଇଁ ଲାଗେ ବୋଲି ଲାଗୁଛେ। ଇ ବଡ଼ର କେଣା କି ବାସ୍ନା ବଢ଼ିଆ ଆସ୍ଛି, ଟେଷ୍ଟ ହେତେ ବି ଖାସ୍ ନା ଲାଗେ। ଏଇଟା ଜଙ୍ଗଲି ଫଲେ, ଜଙ୍ଗଲ ମାନଙ୍କୁ ମିଲ୍ସି। ମୁଇଁ ବି ଟିଫିନ୍ ନାଇଁ କରିଥିଲି, ତାହେଲେ ଏବେ କା ମୁଇଁ ବି ଟିଫିନ୍ କରୁଛେ। ଏଇଟା ମାନେ ବଢ଼ଲ୍ ଖାଏମି, ତାପରେ ବାକି ଟିଫିନ୍ କର୍ମି। ଗୋଟେ ବାବୁର୍ ସାଙ୍ଗେ ବଢ଼ଲ୍ ଖାଉଛୁ, ସେ କହୁଥିଲା କି ମୁଇଁ କଥା ହେମି ତମର୍ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବୋଲିକିରି କହୁଥିଲା। ଆଉ ଆଗଡ଼କେ ଆସିକିରି ଏଇଟା ବସି ବସିଛେ, ଆଉ କି ଯିଏ କୁଜା ଲାଗୁଛେ, ଏଇଟା ନାଇଁ ଖାଏ ବୋଲୁଥିଲା, ଟିକେ ଖାଇ ଦେଖିଲା ତାହାକେ ଭଲ ନାଇଁ ଲାଗ୍ଲା ଯେ ନାଇଁ ଖାଇଲା, ତୁମେ ଖଅ ବୋଲିକିରି ମୋତେ କହୁଥିଲା। ଆଉ ଖିଜି ହେଉଥିଲା, ଏଇଟା କେନ୍ତା ଖିଜି ହେଉଛି ଦେଖିପାରୁଥିବେ। ଇ ଅର୍ମା ନା ଗୁର୍ଦୁ ଉତ୍ପାତ ହେସି, ପୁରା ନଟଖଟେ। ଆଉ ସେ ମୋଟୁ ପତଲୁର ସବୁ ମାନଙ୍କର ସବକର ଭଏସ୍ କହି ଜାନ୍ସି, ମୁଇଁ ଦିନେ ଆପଣମାନଙ୍କୁ ଦେଖେଇ ନେମି କେନ୍ତା ମଜା କର୍ସି ଯେ। ଆର୍ ଇ ଭିଡ଼ିଓ କେନ୍ତା ଲାଗ୍ଲା ଯେ କହେବି, କମେଣ୍ଟ କର୍ବେ, ସେୟାର୍ କର୍ବେ। ଥ୍ୟାଙ୍କ ୟୁ।